ମୁଁ ଆଗେ ନବୀନ ନେତା ହିସାବରେ ଆପଣମାନଙ୍କ ପାଖରେ ସାରା ରାଜ୍ୟରେ ପରିଚିତ ଥିଲି, କିନ୍ତୁ ଆଜି ଆମ ଆଦମୀ ପାର୍ଟି ପରିଚୟ ଦେଲା। ମୁଁ ରାଜ୍ୟ ସମ୍ପାଦକ ହିସାବରେ ମୁଁ ଆଜି ପରିଚିତ ହେଲି। ମୋର ପରିଚୟ ହେଉଛି ଆମ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ। ଆପଣ କାହିଁକି ଆଗାମୀ ଯେଉଁ ନିର୍ବାଚନ ଅଛି ପାଟକୁରାରେ ଆଶାୟୀବାଦୀ ହୋଇପାରିବେ? ଆଗାମୀ ଯେଉଁ ନିର୍ବାଚନ ଅଛି ପାଟକୁରାରେ କେତେ ଆପଣଙ୍କର ଯେହେତୁ ବିଧାୟକଙ୍କ ଭିତରେ ଟିକେଟ୍ ମିଳିପାରେ, କେତେ ଲୋକଙ୍କର ଆପଣ ସମାଜ ସାହାଯ୍ୟ କରିବେ? ଲୋକଙ୍କ କଥା ଲୋକ ହିଁ ଜାଣନ୍ତି, କିନ୍ତୁ କାହାର କ'ଣ ସମାଧାନ ହେବ ସେ ବି ଗୋଟେ ଅଲଗା କଥା। କିନ୍ତୁ ବହୁତ ପ୍ରୋବ୍ଲେମ୍ ଅଛି, ବହୁତ ସମସ୍ୟା ଅଛି, ସେ ସମସ୍ୟା ସହିତ ମୁଁ ଜଡ଼ିତ ଅଛି, ତାକୁ ସମାଧାନ କରିବା ପାଇଁ ଯତ୍ନ ସବୁବେଳେ ପାଠ କରିବା ପାଇଁ ଚେଷ୍ଟା କରୁଛି କରିବି।